ହାଏ ଫ୍ରେଣ୍ଡସ୍, ଆମେ ଏ ଯେଉଁ ଗାଁ ସୁଟିଂ କରିବା ଅବସରରେ ଆମେ ଦାନଗଦି ହାଟ ଆମ ନିଜ ଗାଁ ହାଟରେ ପହଞ୍ଚୁ, ଆଉ ଆପଣମାନଙ୍କୁ ଦେଖେଇବୁ ଆମ ଗାଁ ହାଟ କେତେ ସୁନ୍ଦର ଭାବରେ, କେମିତି ପରିବାଠୁ ନେଇକି ସବୁ ଜିନିଷ ଆମ ଗାଁ ହାଟରେ ମିଳୁଛି। Top quality of photography and videography, contact Buta Films, mobile 9938173563. Thank you. ଧାନଗଡ଼ି ହାଟ ମୋର ମୋ ଜାଣିବାରେ 40-50 ବର୍ଷର ହାଟ। ଆଜ୍ଞା ଆଜ୍ଞା, ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ହଁ ହଁ, କୌଣସି ଡିଷ୍ଟର୍ବାନ୍ସ ନାହିଁ। ଯେକୌଣସି ପରିବା ଦୋକାନୀ ହେଉ କି ଯେଉଁ ବେପାରୀ ଯିଏ ଆସୁଛନ୍ତି, ତାଙ୍କୁ ସୁରକ୍ଷା ଦିଆହେଉଛି, ହାଟ ଶୃଙ୍ଖଳାର ସହିତ ଚାଲିଛି। ଆଉ କ'ଣ କହିବେ? ବହୁତ ବହୁତ ଧନ୍ୟବାଦ ଭାଇ, ଆପଣମାନଙ୍କୁ କହିଲେ ଯେ ଗାଁ ହାଟଟା ପ୍ରକୃତରେ ଶାନ୍ତି ଶୃଙ୍ଖଳାରେ ଚାଲୁଛି। ଆଉ ଗୋଟେ ପରିଚୟ ଦେଉଛି, ଭାଇ ଆମର ଯିଏ କହିଲେ ତା ଭାଇଙ୍କର ବାପା ଆମର ସରପଞ୍ଚ, ଏ ଦାନଗଦି ଏରିଆର ସରପଞ୍ଚ ଅଛନ୍ତି। ଆମର ଏଇ ଯେଉଁ ପରିବା ସବୁ ଆପଣମାନେ ଦେଖୁଛନ୍ତି, କୋବି, ଏଠି ଧନିଆ ପତ୍ର, ବାଇଗଣ, କଲରା ସବୁ ଦେଖୁଛନ୍ତି। ଏ ଭାଇଙ୍କୁ ପଚାରିବା କେମିତି କ'ଣ ରେଟ୍ ଅଛି। ଭାଇ ନାଁ କହିବେ ଆଉ ଟିକେ ପରିବା ରେଟ୍ କ'ଣ ସବୁ ଅଛି କହିବେ। ବୀରଭଦ୍ର ଧଳ, ଜଗନ୍ନାଥ। କେଉଁଠୁ ଆସିଛନ୍ତି? ମାର୍ଥାପୁର। ମାର୍ଥାପୁର, ଆମର ଜୋକଡ଼ିଆ ମାର୍ଥାପୁର, ସେପଟେ ଜାଣିଛନ୍ତି ନଈକୂଳ ସାଇଡ଼, ଚାଷ ପୁରା ଚାଷ ଜିନିଷ ଆପଣଙ୍କ ସାମ୍ନାରେ ଅଛି। ହଁ, ବନ୍ଧା ବିକ୍ରି ତିରିଶ, ଏପଟେ ଯିଏ ପଚାରୁଛନ୍ତି ବି ବନ୍ଧା ତିରିଶ, ଫୁଲ ଗୁଡ଼ା 20, ବାଇଗଣ 50-60, ଫୁଲ ଚାଲିଛି 40 ଚାଲିଛି। ଆଉ ଭାଇଙ୍କ ଭଲ ପରିବା ଚାଲିଛି, ବହୁତ ଭଲ ପରିବା, ବାଡ଼ିଆ ପରିବା, ଭଲ ପରିବା। ନା କ'ଣ ଆପଣଙ୍କର? ଭାଇ ରଣଜିତ। ଭାଇ ଆମର ଦେଖୁଛନ୍ତି ପରିବା କିଣିକି ହାଟ ଭିତରୁ ଗଲେ, ଏ ଯେ ଦେଖୁଛନ୍ତି ଗ୍ରୀନ କୋବି, ବ୍ରୋକୋଲି ଯାହାକୁ କହନ୍ତି, ଏ ପରିବା ସବୁ ଜାଗାରେ ମିଳେନି। ଭାଇ ଆମର କିଣିଛନ୍ତି, ଆର ବହୁତ ଉପକାରିତା ଅଛି। ଗ୍ରୀନ କୋବି ଇଏ ଯେଉଁ ବ୍ରୋକୋଲିର ବହୁତ ଉପକାର ଅଛି। କେତେ ନେଲା ଭାଇ ଇଏ କୋବି? 25 ଟଙ୍କା ନେଲା। ଆଜ୍ଞା, 25 ଟଙ୍କା ନେଲା, ତଥାପି ବହୁତ ଶସ୍ତା ଅଛି, କାରଣ ଇଏ କୋବି କେବେ ମିଳେନି। ଧଳା କୋବି ଆପଣମାନେ ଖାଉଛନ୍ତି, କିନ୍ତୁ ଏ ବ୍ରୋକୋଲିର ବହୁତ ଫାଇଦା ଅଛି। ବହୁତ ବହୁତ ଧନ୍ୟବାଦ। ହଉ ଯାଆନ୍ତୁ। ଆଳୁ 40 ଅଛି, ପିଆଜ 35, ପିଆଜ 35, ବଢ଼ିଆ ବଢ଼ିଆ ପିଆଜ ରଖିଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ପିଆଜ ଅଛି, ଆଉ ବହୁତ ସୁନ୍ଦର ଜିନିଷ ଅଛି। ଆପଣମାନେ ଯିଏ ନେବାକୁ ଚାହିଁବେ ଏଇଠି ଭାଇଙ୍କ ପାଖରୁ ନେଇପାରିବେ। କ'ଣ କେମିତି ହାଟ ପାଇଁ ଆସିଥିଲ ନା କ'ଣ? ଆଜ୍ଞା, ହାଟ ପାଇଁ। ପରିବା ଫରିବା ନେଇ ନା ଏପର୍ଯ୍ୟନ୍ତ? ନା, ପରିବା ନେଇନି। ହଁ, ପରିବା ଏବେ କିଣାକିଣି କରିବେ, ହାଟ ଭିତରକୁ ପ୍ରବେଶ କରୁଛନ୍ତି। ଏ ଭାଇଙ୍କୁ ବି ଚିନ୍ତାନ୍ତୁ। ତପନ ଭାଇ, ଆମର ଆମ ସାମ୍ନାରେ ଏଇ ଯେଉଁ ଖଟା ସବୁ, ବିଭିନ୍ନ ପ୍ରକାର ଖଟା ଅଛି, ଭାଇଙ୍କୁ ପଚାରିବା ସେ କେଉଁଠୁ ଆସିଛନ୍ତି, ତାଙ୍କ ନାଁ କହିବେ, ଆଉ ଖଟା ବିଷୟରେ ଟିକେ କହିବେ କେତେ କ'ଣ ରେଟ୍ ସବୁ ଅଛି, କ'ଣ କେମିତି। ହଁ କୁହନ୍ତୁ ଭାଇ। ଆମର ପଦନା, ବଡ଼ ପଦନା, ବଡ଼ ପଦନା ଗାଁ। ହଁ, ଏ ଆମ୍ବ ଖଜୁର ସବୁ ମିଶିକି ଅଛି, 70-80 ଭଳିଆ ଚାଲିଛି। ହଁ ହଁ, ବଡ଼ ପଦନା। ନାଁ କ'ଣ ଆପଣଙ୍କର? ଜଗବନ୍ଧୁ ସାହୁ। ଜଗବନ୍ଧୁ ସାହୁ, ବଡ଼ ପଦନା ଏରିଆରୁ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖଟା ବନେଇକି ଆସିଛନ୍ତି, ଆମର ପାଖଆଖ ସମସ୍ତେ କିଣାବିକା କରୁଛନ୍ତି। ମଙ୍ଗୁଳି ବେହେରା କେଉଁଠୁ ଆସିଛନ୍ତି? ପାଟରଙ୍ଗା। ପାଟରଙ୍ଗା, ପାଟରଙ୍ଗା ଗାଁରୁ ଆସିଛନ୍ତି। ଏଇଭଳିଆ ଆମର ମଉସାମାନେ ସବୁ ଆସିକି ପରିବା ଫରିବା ବିକ୍ରି କରନ୍ତି। କେତେ ସୁନ୍ଦର ବରଗୁଟି ଦେଖନ୍ତୁ, ଏ ବରଗୁଟି ବିଡ଼ା କେତେ? 20 ଟଙ୍କା 20 ଟଙ୍କାରେ ଦେଖନ୍ତୁ କେତେ ସୁନ୍ଦର ବରଗୁଟି ମିଳୁଛି। ମଉସା ବୟସ କେତେ ଆପଣଙ୍କର? ବୟସ ହେଲାଣି 80। 80 ବର୍ଷ ବୟସରେ ସେ ପରିବା ଆଣିକି ବିକ୍ରି କରୁଛନ୍ତି, କେତେ ବଡ଼ କଥା। ଇଏ ସମାଜକୁ ଗୋଟେ ଦିଗ୍ଦର୍ଶନ, ଇଏ ଚା' କେମିତି କ'ଣ ବିକ୍ରି କରୁଛନ୍ତି, ଲୋକଙ୍କର ବ୍ୟବହାର କେମିତି ସବୁ ହାଟରେ। ବହୁତ ଖୁସି ଲାଗୁଛି, ଜଗତର ନାଥ ଜଗନ୍ନାଥ କାଳିଆ ସାନ୍ତଙ୍କ ଆଶୀର୍ବାଦରୁ ମୁଁ ଆଜି ଏଠି ବହୁତ ଆନନ୍ଦରେ ଅଛି। ତାଙ୍କ ଆଶୀର୍ବାଦ ମୁଁ ଏଇ ହାଟରେ 10 ବର୍ଷ ହେଲା ବେପାର କରୁଛି, ଚା' ବେପାର ମୋ ପରିବାର। ନା କ'ଣ, ଗାଁ କେଉଁଠି? ନା, ଯାଜପୁର ହେଉଛି ମୋର ଗାଁ, ମୋ ନାଁ ହେଉଛି ଟୁକୁ। ହଉ ଟୁକୁ ଭାଇ, ଆମର ଯାଜପୁର, ଯାଜପୁର କେଉଁ ଏରିଆ? ଯାଜପୁର ଶଙ୍ଖଚିଲା ଗ୍ରାମ। ମୋର ବି ଇଏ ଚା' ବେପାର, ଯିବି ସଞ୍ଜବେଳେ ମୋର ଗୋଟେ ଭଜନ ସନ୍ଧ୍ୟା ପୋକ ଅଛି ମୋ ଗ୍ରୁପ୍ର, ମୁଁ ନିଜେ ଓନର ଦଧି ଭବନ ଯେଉଁ ଭଜନ ସନ୍ଧ୍ୟା। ଭଜନ ଗାଆନ୍ତି କି ଆଜ୍ଞା? ଆଉ ପଦେ ଶୁଣଉ ନାହାନ୍ତି ନା? ଏଠି ଲାଗିବ ଭଲ ତଥାପି ପଦେ ପଦେ, ତଥାପି ହଉ, ଯେହେତୁ ଏତେ ସୁନ୍ଦର ଭାଇ ଆମର କଳା ଆଶୀର୍ବାଦ ଅଛି ମାନେ ନିଶ୍ଚୟ ଗାଇବାକୁ ପଡ଼ିବ। ସେ ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କୁ ଦେଇ ହୁଏ ନାହିଁ, କାହିଁକିନା ଜଗନ୍ନାଥଙ୍କର ଆଶୀର୍ବାଦ ଯାହା ଉପରେ ରହିଛି, ଭଗବାନଙ୍କର ଭଜନ ବି ନିଶ୍ଚୟ ସେ ଗାଇଛି। ହାଟ ବି ହଉ ବାଟ ହଉ ଯାହା ହଉ, ଜଗନ୍ନାଥଙ୍କ ପଦେ ଭାଇ ଯେହେତୁ କଳାକାର ଅଛନ୍ତି, ପଦେ ଆମେ ଶୁଣିବା। ସେନାଦରେ ହଜି ଯାଏ, ସେନାଦରେ ହଜି ଯାଏ, ତ୍ରିଲୋକ ସମବଦ ବ୍ରହ୍ମରୁ ଶୁଭୁଚି ଶୁଣ,
ଆପଣଙ୍କୁ ଯେମିତି କହୁଥିଲୁ ଆମ ଏ ଜାନଗଡ଼ି ହାଟ ଆମ ନିଜ ଗାଁ ହାଟ କେତେ ସୁନ୍ଦର ଆ ଭିତରେ ସବୁ ଦେଖାଉଥିଲୁ ଏଇ ହାଟ ଭିତରେ ସବୁ ଜିନିଷ ମିଳେ ବୋଲି ଆପଣଙ୍କୁ ଦେଖାଉଥିଲୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆମର ଭାଇ ରଖିଛନ୍ତି ଏ ଆପଣମାନେ ଦେଖୁଛନ୍ତି ସୁନ୍ଦର ଶାଢ଼ୀ ସେପଟେ ଆମର ସାର୍ଟ ବି ଟଙ୍ଗା ହେଇଛି ଆଉ ଭାଇ ନିଜର ନାଁ କହିବେ କେଉଁଠୁ ଆସିଛନ୍ତି କହିବେ ଆଜ୍ଞା ଦିବାକର ନାୟକ ଶଙ୍ଖଚିଲାରୁ ଶଙ୍ଖଚିଲାରୁ ଆସିଛନ୍ତି ଭାଇ ଦିବାକର ନାୟକ ଆଚ୍ଛା ଆମର ଏ ହାଟରେ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ବିକ୍ରି ସବୁ ଠିକ୍ ହେଉଛି ତ ବହୁତ ଆଜ୍ଞା ଶୃଙ୍ଖଳା ଆଜ୍ଞା ଆମେ ଶାଢ଼ୀ ଦୋକାନ ଯେମିତି ଦେଖାଉଥିଲୁ ଦେଖନ୍ତୁ ଏସବୁ ରେଡ଼ିମେଡ଼୍ ଜିନିଷ ବି ଯେଉଁ ପିଲାମାନଙ୍କର ରେଡ଼ିମେଡ଼୍ ଜିନିଷ ଆପଣମାନେ ଦେଖୁଛନ୍ତି ଭାଇ ବହୁତ ସୁନ୍ଦର ଏ ହାଟ ମାନେ ଆମର ଶସ୍ତା ଦରରେ ମିଳେ ମାନସ ଚନ୍ଦ୍ର ନାୟକ ଶଙ୍ଖ ଜିଲ୍ଲାରୁ ଆସିଛି ଶଙ୍ଖ ଜିଲ୍ଲାରୁ ଭାଇ ଆସିଛନ୍ତି ଆଉ କେମିତି କ'ଣ ରେଟ୍ କେମିତି ସବୁ ଅଛି ଇଏ ଛୋଟ ପିଲାଙ୍କର ଏଇଟା ଇଏ ଆଜ୍ଞା 150 ପଡ଼ୁଛି 100 କିଣା ପଡ଼ୁଛି 120 ବିକ୍ରି ହେଉଛି ଯାହା ହଉ ବହୁ ଇଏ ହେଉଛି 200 କିଣା ପଡ଼ୁଛି 220 ବିକ୍ରି ହେଉଛି ହଁ ହଁ ଦେଖାଉଥିଲେ ଶୀତ ବସ୍ତ୍ର ଛୋଟ ପିଲାମାନଙ୍କର ଦେଖନ୍ତୁ କେତେ ସୁନ୍ଦର ଛୋଟ ପିଲାଙ୍କର ସୁନ୍ଦର ଇଏ ରଖିଛନ୍ତି ହାତକୁ କେତେ ସୁନ୍ଦର ଲାଗୁଛି ଛୋଟ ପିଲାଟା ପିନ୍ଧିଲେ ମାନେ ଏବେକାର ଯେଉଁ ଥଣ୍ଡା ତାକୁ ହେବନି ବିଭିନ୍ନ ପ୍ରକାର ବି ଜିନିଷ ଅଛି ଭାଇଙ୍କ ପାଖରୁ ଆପଣମାନେ ଆସିକି କିଣିପାରିବେ ଦାନଗଦି ହାଟର ଭାଇ ଆମେ ଏ ହାଟ ବୁଲିବା ଅବସରରେ ଯେଉଁ ଜାଗାରେ ପହଞ୍ଚୁ ଯେଉଁଟାକି ନିତିଦିନ ଲୋକଙ୍କର ଦରକାର ରାତି ପାଇଲେ ଆମର ଗାଁ ଗହଳିରେ ଆପଣମାନେ ଜାଣନ୍ତି ପାନ ଖଣ୍ଡେ ଖାଇବେ ଆଉ ଗୁଆ ଟିକେ ସେଥିରେ ପଡ଼ିବ ଯାହା ଯାହା ଜିନିଷ ଆପଣମାନେ ଦେଖୁଛନ୍ତି କିଛି ନହେଲେ ଆମର ବୁଢ଼ୀ ମାଆ ମାନେ ଗୁଣ୍ଡି ଟିକେ ପାଟିରେ ପକାଇବେ ସେଇଭଳି ଦୋକାନ ପାଖରେ ଆମେ ପହଞ୍ଚୁ କାରଣ ଏଇ ହେଉଛି ହାଟର ଗୋଟେ ଗୋଟେ ବଡ଼ ଦୋକାନ ମୁଁ ଶଙ୍ଖଚିଲାରୁ ଆସିଛି ଆଜ୍ଞା ସାଧୁଚରଣ ସାହୁ ମୋ ନାଁ ସାଧୁଚରଣ ସାହୁ ଶଙ୍ଖଚିଲା ଆଚ୍ଛା ଇଏ ଏଠି କିଛି ପରିବେଶ କେମିତି କ'ଣ ଲୋକଙ୍କର ବ୍ୟବହାର ବ୍ୟବହାର ଭଲ ଅଛି ପରିବେଶ ଭଲ ଅଛି ହାଟ ବି ଶୃଙ୍ଖଳା ସହିତ ଚାଲିଛି ମୁଁ ପିଲାଟି ବେଳେ ଆମ ଘର ଏଇଠି ପାଖରେ ସୋଲେଇ ଆମେ ଜାଣିଛୁ ଆମେ ଛୋଟ ଛୁଆବେଳେ ଏ ଦୋକାନ ସେତେବେଳେ ଥିଲା ଛୋଟିଆ ଗୋଟେ ତମ୍ବୁ ମରା ହେଇଥିବ ତାରି ଭିତରେ ଭାଇ ବିକ୍ରି କରୁଥିଲେ ସୁନ୍ଦର ସୁନ୍ଦର କାଚ ଦେଖିପାରୁଛନ୍ତି ବହୁତ କମ୍ ରେଟ୍ରେ ଗାଁ ଲୋକମାନଙ୍କୁ ଦିଅନ୍ତି ଆମର ମାଆମାନେ ଭଉଣୀମାନେ ଯେଉଁ ଆସନ୍ତି ବହୁତ କମ୍ ରେଟ୍ରେ ଦିଅନ୍ତି ସେତେବେଳେ ଶଙ୍ଖା ଏ ପାଖ ଆଖରେ ନଥିଲା କାଚ ସେମିତି ମିଳୁନଥିଲା ସେତେବେଳେ ସେ ବାହାରୁ ଆଣିକି ଏ କାଚ ସମସ୍ତଙ୍କୁ ଦିଅନ୍ତି ସେ ଭାଇଙ୍କର ନାଁ ଆଉ କେଉଁଠୁ ସେ ଆସୁଛନ୍ତି ତାଙ୍କଠୁ ଶୁଣିବା ଆଉ ଏ ହାଟ ବିଷୟରେ କିଛି ଶୁଣିବା କେତେ ପୁରୁଣା କେବେଠାରୁ ତାଙ୍କ ଜାଣିବାରେ କେବେଠାରୁ ଆରମ୍ଭ ହେଲାଣି ହଁ ଭାଇ ନାଁ କୁହନ୍ତୁ କେଉଁଠୁ ଆସିଛନ୍ତି ମୁଁ ନାଁ ହେଉଛି ନସିର ଆଜ୍ଞା ଘର ହେଉଛି ଶଗଡ଼ି ଆଜ୍ଞା ଶଗଡ଼ି ଗାଁ ଆଜ୍ଞା ଶଗଡ଼ି ଗାଁ ମାନେ ଶଙ୍ଖଚିଲା ଶଗଡ଼ି ଆଜ୍ଞା ହଁ ଆଉ ଇଏ କେତେ ଦିନ ଆପଣଙ୍କର ବେପାର ଏଠି କେତେ ଦିନ ହେଲାଣି 1977 ଆମ ଗହଣରେ ଏଇ ଯେଉଁ ହାଟର ଯିଏ ଉଦ୍ୟକ୍ତା ମାନେ ଆମ ମୁଖ୍ୟ ହାଟର ସବୁ ବିଷୟରେ ଜାଣିଛନ୍ତି ତାଙ୍କ ବିଷୟରେ ଆମର ଭାଇ କହିବେ ବେପାରୀ ଭାଇ କହିବେ ସେ କ'ଣ ଆମର ହାଟର ମାଲିକ ନୁଣ୍ଡୁ ବାବୁ ନୁଣ୍ଡୁ ଭାଇ ଯିଏକି ପଞ୍ଚାୟତର ନିଲାମ ନେଇକି ହାଟ ସିଏ ବହୁତ ବର୍ଷ ହେଲା ଧରି ଆସିଛନ୍ତି ସବୁ ଖୁସି ଅଛନ୍ତି ସବୁ ବେପାରୀ ଭାଇଙ୍କ ଉପରେ ସବୁ ବେପାରୀ ଆସ୍ତେ ଆସ୍ତେ ବଢ଼ୁଛନ୍ତି ଏଠି ଏତେ ଏତେ ଶୃଙ୍ଖଳାରେ ଚାଲିଛି ଆପଣମାନେ ବିଶ୍ୱାସ କରିପାରିବେନି ଏଠି ଝଗଡ଼ା ଝାଣ୍ଟି କିଛି ନାହିଁ ସେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଘର କାମ ଛାଡ଼ି ଏଠି ସମ୍ପୂର୍ଣ୍ଣ ରହୁଛନ୍ତି ସବୁ ପରିବାବାଲା ଗଲା ପରେ ସେ ଯାଇକି ଘରକୁ ଯାଉଛନ୍ତି ନା ସତ୍ୟାନନ୍ଦ ବେହେରା ଆଜ୍ଞା ଗାଁ ନା ଦାନଗଦି ହଁ ହାଟ ତ ଆମ ସବୁ ବେପାରୀ ଭାଇମାନେ ସବୁ ବହୁତ ଖୁସିରେ ଅଛନ୍ତି ଆମେ ବି ତାଙ୍କ ପାଇଁ ଏଠି ତାଙ୍କ ସହିତ ଯେଉଁ ବ୍ୟବହାର ଆମର ବହୁତ ଭଲ ଅଛି ଭଲ ଲାଗେ ଭଲ ଲାଗେ ଆମେ ତ ସେଥିପାଇଁ ଲଗାତାର 23 ହାଟ ମିଳୁଛୁ ଏଇଭଳି ଜିନିଷ ଆମର ଇଏ ସବୁ ଭାଇମାନେ ଆମର ସହିତ ଆମର ପଡ଼ିଛି ଯେମିତି ଯେ ସାହି ଲୋକ ଗାଁ ଲୋକ ଆମର ପଡ଼ିଶା ଭାଇ ବନ୍ଧୁ ହୋଇକି ଆମେ ଚାଲିଛୁ ଏ ଦାନଗଦି ହାଟରେ ଆମେ ଯେମିତି କହୁଥିଲୁ ସବୁ ଜିନିଷ ଏଠି ମିଳେ କପଡ଼ା ଦେଖାଇଲୁ ଆପଣଙ୍କୁ ଚୁଡ଼ି ଦେଖାଇଥିଲୁ ବିଭିନ୍ନ ଜିନିଷ ଦେଖାଇଲୁ ଆଉ ଏ ଯେଉଁ ତେଲ ଭାଜି ଦୋକାନ ପାଖରେ ଆମେ ପହଞ୍ଚୁ ଦେଖୁଛନ୍ତି ସୁନ୍ଦର ବରା ଇଏ ଗୁଲୁଗୁଲା ଇଏ ଛୋଟ ପିଲାମାନେ ବି ଆମର ଯେଉଁ ଆସୁଛନ୍ତି ହାଟକୁ ସମସ୍ତେ ଖାଉଛନ୍ତି ଏ ଭାଇଙ୍କ ଠାରୁ ଆଉ ସେଇ ଭାଇଙ୍କ ଠାରୁ ଶୁଣିବା କେତେ ଦିନର ଦୋକାନ କେମିତି କ'ଣ ତାଙ୍କର ଚାଲିଛି ଏସବୁ କହିବେ ହଁ ଭାଇ ନାଁ କୁହନ୍ତୁ କେଉଁଠୁ ଆସିଛି ସନାତନ ସାହୁ ସନାତନ ସାହୁ କେଉଁ କେଉଁଠି ଘର ଲକ୍ଷ୍ମୀନଗର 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 ଶଙ୍ଖଚିଲାରୁ ଆସିଛନ୍ତି ଆଉ କେମିତି କ'ଣ ବେପାର କେମିତି କ'ଣ ଚାଲିଛି ହାଟରେ ଏବେ ଟିକେ କରୋନା ପାଇଁ ମାଦନା ଚାଲିଛି ଲୋକ ବି ବେଶୀ ବାହାରକୁ ବାହାରୁ ତଥାପି କେମିତି କ'ଣ ଲୋକଙ୍କର ବ୍ୟବହାର ଆପଣଙ୍କ ସହିତ ବହୁତ ବଢ଼ିଆ କେତେ ବର୍ଷ ହେଲାଣି ବାପା ଆସୁଥିଲେ 50 ହେଲା ବାପା ଚାଲିଲା ପରେ ଆମେ ଚାଲିଛୁ ଇଏ ଆମେ ଏ ହାଟ ବୁଲିବା ଭିତରେ ଏବେ ବି ବୁଲୁଛୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆମର ସାର୍ଟ ଗଞ୍ଜି ସବୁ ଅଛି ବିକ୍ରି ହେଉଛି ସବୁ ଜିନିଷ ଆମ ହାଟରେ ମିଳୁଛି ଏ ଦାନଗଦି ହାଟରେ ମୋ ନାଁ ହେଲା ସନାଉଲ୍ଲା ଖାନ୍ ଘର ହେଲା କୁରି
ସନା ମୁଲ୍ଲା ଖାନ ଘର ହେଉଛି ସନା ଉଲ୍ଲା ଖାନ ଆଉ ଘର କୋରେଇ ଏ ଭାଇ ଆମର ଏଠି ହାଟରେ ଇଏ ସବୁ ଯେଉଁ ସୁନ୍ଦର ସୁନ୍ଦର ସାର୍ଟ ଦେଖୁଛନ୍ତି ପଛପଟେ ଜିନ୍ସ ସବୁ ବେପାର କରୁଛନ୍ତି ରେଡିମେଡ୍ ବେପାର କରୁଛନ୍ତି ଆଉ କେମିତି କ'ଣ ବେପାର ଚାଲିଛି ହାଟରେ ଲୋକମାନଙ୍କର ବ୍ୟବହାର ବହୁତ ଭଲ କେତେ ଦିନ ହେଲା ବେପାର କଲେ ଛଅ ସାତ ବର୍ଷ ହେଲାଣି ଯେଉଁ ଗ୍ରୋସରୀ ଦୋକାନ ବହୁତ ପୁରୁଣା ଦୋକାନ ଆମର ଆମ ବାପା ଜେଜେବାପା ସମୟରୁ ଏ ଯେଉଁ ହାଟ ଯେତେବେଳେ ଆମେ ଛୋଟ ପିଲା ହେଇକି ଚାଲିକି ଆସୁଥିଲୁ ସେତେବେଳେ ଏ ଗ୍ରୋସରୀ ଏ ହାଟରୁ କିଣା ହେଉଥିଲା ଆଉ ସେଇ ଦୋକାନ ଆପଣମାନେ ଦେଖୁଛନ୍ତି ଏଠି ଏ ଲୁଣ ଦେଖନ୍ତୁ ଇଏ ସୋୟାବିନ୍ ବଡ଼ି ପାମ୍ପଡ଼ ସବୁ ପ୍ରକାର ଜିନିଷ ଭାଇଙ୍କ ଦୋକାନରେ ଆଭେଲେବୁଲ୍ ଅଛି ବାହାରେ ଆପଣ ଦୋକାନରେ କିଣିଲେ ହୁଏତ ରେଟ୍ ଅଧିକ ପାଇବେ କିନ୍ତୁ ଆମ ହାଟରେ ଦାନଗଦି ହାଟରେ ରେଟ୍ ସବୁ ଶସ୍ତା ଅଛି ତେଣୁ ପାଖଆଖ ଲୋକ ପୁରା ଭିଡ଼ ହୁଏ ଆମର ପ୍ରତି ସୋମବାର ଶୁକ୍ରବାର ଏ ଯେଉଁ ହାଟ ହୁଏ ଏ ଭାଇ ଆମର ବହୁତ ପୁରୁଣା ତାଙ୍କର ଆପଣ କୁହନ୍ତୁ ଆପଣଙ୍କ ନାଁ କ'ଣ କୁହନ୍ତୁ ମୋ ନାଁ ଅର୍ଜୁନ କୁମାର ପୃଷ୍ଟି ବାପାଙ୍କ ଅମଳରୁ ଦୋକାନ ଚାଲିଛି ବର୍ତ୍ତମାନ ମୁଁ ବସିଛି ଗାଁ କେଉଁଠି ଆମର ଶଙ୍ଖ ଜିଲ୍ଲା ଗାଁ ବାପା ସେତେବେଳେ ଦୋକାନରେ ବସିଥିଲେ ଏବେ ଆଉ ଦେଖନ୍ତୁ ଇଏ ଗୋଟେ ମାନେ ଯାହା କୁହନ୍ତି ବଂଶାନୁକ୍ରମିକ ବେପାର ଭାବରେ ଚାଲିଛି ଆଉ ଆମେ ବି ବଂଶାନୁକ୍ରମ ଆମ ବାବା ଜେଜେବାପା ଏ ହାଟକୁ ଆସିକି କିଣୁଥିଲେ ଆମେ ଏବେ ସେଇ ହାଟରେ ଆସିକି କିଣାକିଣି କରୁଛୁ ଏଇ ହାଟରେ ଆମର ଯେଉଁ ସାଙ୍ଗ ନିତ୍ୟାନନ୍ଦ ଆମର ସ୍କୁଲ ସାଙ୍ଗ ଭେଟ ହୋଇଗଲେ ଆଉ ଏବେ ଇଏ ଇଏ ହାଟ ବୁଝାବୁଝି ବେଶୀ କରୁନି କିନ୍ତୁ ଆଗରୁ ଏବେ ବ୍ଲକର ଜଣେ କର୍ମଚାରୀ ଭାବରେ କାମ କରୁଛି କିନ୍ତୁ ଏ ହାଟ ବହୁତ ଆଗରୁ ସେ ବୁଝାବୁଝି କରୁଥିଲା ଆଉ ହାଟରେ ଶାନ୍ତି ଶୃଙ୍ଖଳା ବିଷୟରେ ସେ କହିବ ହାଟ କେମିତି କ'ଣ ଚଳିଛି କେତେ ଦିନ ହେଲା ସେ ତାଙ୍କର ହାଟରେ ଯୋଗଦାନ ଅଛି ସେଇ କଥା କହିବେ ହଁ ନାଁ ଆଉ ଗାଁ ପ୍ରଥମେ କହିବେ ହଁ ମୋ ନାଁ ହେଉଛି ନିତ୍ୟାନନ୍ଦ ବେହେରା ଘର ଦାନଗଦି ଆଉ ମୁଁ ତ ଏଠି ନେଲିନି 2005 ହାଟ ଆଉ ହାଟ ଭଲ ସୁରକ୍ଷିତରେ ଅଛି ଆଉ ସୁରକ୍ଷିତ ବି ଚାଲିଛି କିଛି ଅସୁବିଧା ନାହିଁ ଆମେ ଏଇ ଦାନଗଦି ହାଟରେ ଆପଣମାନେ ଦେଖୁଛନ୍ତି ଆମର ଭାଇ ଏ ଯେଉଁ ମେସିନ୍ ପକାଇକି ଇଏ ଯେଉଁ ଚଲାଇଛନ୍ତି ଏବେ ହୁଏତ ଆମେ ପ୍ୟାଣ୍ଟ ସାର୍ଟ କେଉଁଠୁ କିଣୁଛନ୍ତି କପଡ଼ା ବନାଉଛନ୍ତି କିନ୍ତୁ ଦିନ ଥିଲା ଆମେ ବୁଢ଼ାବାପା ଜେଜେବାପା ସାଙ୍ଗରେ ଯେତେବେଳେ ଆସୁଥିଲୁ ହାଟକୁ ଆମରି ଏଇ ପ୍ୟାଣ୍ଟ ସାର୍ଟ ଆମେ ଚିରା ପିନ୍ଧିକି ଯେଉଁ ବ୍ୟବହାର କରୁଥାଉ ତାକୁ ସିଲେଇ ହେଇକି ଏଇ ହାଟରୁ ଯାଇଥାଏ ସେଇ ପୁରୁଣା ବେପାରୀ ଆମର ଭାଇ ଦାନଗଦି ହାଟର କେଉଁଠୁ ନାଁ କହିବେ ଆଉ କେଉଁଠୁ ଆସୁଛନ୍ତି ଧୂଳିଗଡ଼ ନାଁ କ'ଣ ରତ୍ନାକର ରତ୍ନାକର ଜେନା ରତ୍ନାକର ଜେନା ଧୂଳିଗଡ଼ ଗାଁର ଆମର ଭାଇ ଆପଣମାନେ ଯେକୌଣସି ପ୍ୟାଣ୍ଟ ସାର୍ଟ ଆଣିବେ ଫଟିଆ ଚିରା ଫଟା ଜିନିଷ ସବୁ ସିଲେଇ କରିକି ମରାମତ କରିକି ନୂଆ କରିକି ଦେବେ ଇଏ ହେଉଛି ଆମର ଦାନଗଦି ହାଟର ଖାସିୟତ ଯେକୌଣସି ଜିନିଷ ଆଣିବେ ଆଉ ସୁନ୍ଦର ଭାବରେ ବନେଇକି ଭାଇ ଆମର ଦିଅନ୍ତି ବହୁତ ବହୁତ କେତେ ବର୍ଷ ହେଲା ଆପଣଙ୍କର ଆପଣଙ୍କୁ 50 ହେଲାଣି ଏଇଠି ସିଲେଇ କରିବା 50 ହେଲାଣି ଏ ଦାନଗଦି ହାଟରେ ଆମେ ପହଞ୍ଚୁ ଆଉ ଗୋଟେ କପଡ଼ା ଦୋକାନରେ ଆପଣଙ୍କୁ ଯେମିତି କହୁଥିଲି ଆମ ଆଖପାଖ ଅଞ୍ଚଳର ସବୁ ଜିନିଷ ଏଠି ମିଳୁଛି ରାମଚନ୍ଦ୍ର ସାହୁ ଆଜ୍ଞା ଶଙ୍ଖିଲାରୁ ଆସିଛି ଆଜ୍ଞା ହଁ ଆଉ ହାଟ କେମିତି କ'ଣ ପରିବେଶ ଆପଣଙ୍କୁ କେମିତି ଲାଗୁଛି ହାଟ ପରିବେଶ ଆଜ୍ଞା ବହୁତ ବଢ଼ିଆ ଆଜ୍ଞା ଆମ ହାଟ ମାଲିକ ଯିଏ ପାଇଛି ସେ ଅତି ବହୁତ ସୁନ୍ଦର ଲୋକ ଆଜ୍ଞା ଇଏ ଆମର ସୋମାପାଜୀ ହେଁ ଇଏ ଇନକୋ ଆମ ପୁଛତେ ହେଁ ଏ ବଜାର କେ ବାରେ ମେ ଇନକୋ କୈସେ ଲଗତା ହେ ଏ ବଜାର ଔର ରେଟ୍ ୱାଟ କୈସେ ରହତା ହେ ହଁ ବୋଲିଏ ସୋମାବାଜୀ ପୁରା ସବ୍ଜି ପୁରା କମ୍ ରେଟ୍ ମେ ରହତା ହେ ହଁ ଇସକୋ ତାଜା ରହତା ହେ ହଁ ଔର ଇଧର ବହୁତ ଅଚ୍ଛା ଭେରାଇଟି ମିଲତା ହେ ହଁ ହମ ବହୁତ ଖୁସି ହେ ଇଧର ସବି ଆଇଟମ ବହୁତ କମ୍ ରେଟ୍ ମେ ବହୁତ ଚିପ୍ ମେ ମିଲ ରହା ହେ ଆମର ଦାଦା ବି ଭେଟ ହେଇଯାଇଛନ୍ତି କିଣିଛନ୍ତି ଦେଖନ୍ତୁ କେତେ ପରିବା କିଣା ହେଲାଣି ଏ ମୂଳା ଶାଗ ଇଏ ହେଉଛି କ'ଣ ପୋଦିନା ପୋଦିନା ଇଏ ସବୁ କିଣା ହେଉଛି କାକୁଡ଼ି ବି କିଣୁଛନ୍ତି ଦାଦା ଆଉ କେମିତି କ'ଣ ଦାଦା ରେଟ୍ ଆଜି କ'ଣ ଅଛି ମୋଟାମୋଟି କହିବାକୁ ଗଲେ ପରିବା ଭଲ ଅଛି ମାର୍କେଟରେ ଆଉ ସାଧାରଣତଃ ଯାଜପୁର ସହିତ ଆମର ପ୍ରାୟ ସମାନ ରହୁଛି ତେଣୁକରି ଏଠି ଆମର ଫ୍ରେଶ୍ ପରିବାପତ୍ର ମିଳେ ଏଇ ଦେଖନ୍ତୁ ମୁଁ ବର୍ତ୍ତମାନ କାକୁଡ଼ି ନେଉଛି କାକୁଡ଼ିଟା ପୁରା ଫ୍ରେଶ୍ କାକୁଡ଼ି ବହୁତ ଭଲ କାକୁଡ଼ି ଅଛି କଲରା ବି ଦେଖନ୍ତୁ କଲରା ବି ଫ୍ରେଶ୍ କଲରା ନା କ'ଣ ଗେଡ଼ ରାଉତ କ'ଣ କ'ଣ ଶାଗ ଅଛି ଆପଣଙ୍କ ପାଖରେ ଅଛି ଶୁଣନ୍ତୁ କୋଶଳା କୋଶଳା ଅଛି ହଁ କୋଶଳା ଶାଗ ଆଉ ଆଚ୍ଛା ମେଥି ମେଥି ଶାଗ ହଁ ଆଉ ବଥୁଆ ବଥୁଆ ଶାଗ ଦେଖନ୍ତୁ ଭାଇ ଏଇଟା ହେଉଛି ବଥୁଆ ଶାଗ ଇଏ ବଥୁଆ ଶାଗ ଇଏ ହେଉଛି ମେଥି ଶାଗ ଶାଗ ଦେହ ପାଇଁ ବହୁତ ଉପକାରୀ ସମସ୍ତେ ଜାଣନ୍ତି କିନ୍ତୁ ଖାଇବା ଆମେ କମ୍ କରନ୍ତି କିନ୍ତୁ ଏ ଶାଗ ନେଉଟିଆ ନେଉଟିଆ ଶାଗ ହଁ ନେଉଟିଆ ଅଛି ତାପରେ ପିତାଟା ଅଛି ପିତା ଗହମ ଏ ଶାଗ ପୁରା ପିତା ଲାଗେ ଡାଇବେଟିସ ପାଇଁ ବହୁତ ବଢ଼ିଆ ତେଣୁ ସମସ୍ତେ ଖାଇବା କଥା ବର୍ତ୍ତମାନ ଯେଉଁଭଳିଆ ଡାଇବେଟିସ ହେଉଛି ପିତା ଆମେ ଦିନକୁ ଥରେ ଲେଖା ଖାଇବା କଥା କିନ୍ତୁ ଖାଇପାରୁନାହାନ୍ତି ଏଇଭଳିଆ ଶାଗ ଏଇ ହାଟ 30 ହେଇଗଲା ମୋର ଶାଗ ବେପାର ଆଉ ଗୋଟେ ବିଶେଷ ଆକର୍ଷଣ ଆମ ହାଟରେ ଅଛି ଆମର ପୂଜା ଦୋକାନ
ଆମର ଶିବ ମନ୍ଦିର ହାଟକୁ ଲାଗିକି ଶିବ ମନ୍ଦିର ଆପଣମାନେ ଦେଖିଲେ ଶିବ ଏଠି ଆଖପାଖ ଅଞ୍ଚଳର ବହୁତ ପୂଜ୍ୟ ହୁଅନ୍ତି ଏଠି ସମସ୍ତେ ଆସିକି ଏଠି ପୂଜା କରନ୍ତି ନାଁ ଅଛି ଏ ମନ୍ଦିରର ସେଇ ମନ୍ଦିରକୁ ଲାଗିକି ଆମର ପୂଜା ଦୋକାନ ଆଉ ଇଏ ଆମ ଦାଦାଙ୍କର ଦୋକାନ ଯେହେତୁ ମୁଁ ଆପଣଙ୍କୁ କହିଛି ଇଏ ସବୁ ଆମ ଗାଁ ଆଉ ଇଏ ଗାଁ ହାଟ ହେଉଛି ଆମ ଦାନଗଦୀ ହାଟ ଆମ ନିଜ ଗାଁ ହାଟ ଆଉ ଏଠି ଆମ ଦାଦାଙ୍କର ଇଏ ଦୋକାନ ପୂଜା ଦୋକାନ ଏ ପାଖ ଆଖରେ ଯଦି ଦେଖିବାକୁ ଯାଆନ୍ତି ଏତେ ବଡ଼ ଦୋକାନ କାହା ପାଖରେ ନାହିଁ ଯେଉଁଠି ପୂଜା ସାମଗ୍ରୀ ସବୁ ମିଳିବ ସର୍ବପ୍ରଥମେ ମୁଁ ଲାଇଭ୍ ଓଡ଼ିଆକୁ ଧନ୍ୟବାଦ ଦେବି ଆଉ ଏଭଳି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆଉ ଆମର ବିଶେଷ କରି ମୋ ଦୋକାନ କଥା କହିବି ଏ ଅଞ୍ଚଳରେ ପୂଜା ଦୋକାନ ତ ଅନେକ ଅଛି କିନ୍ତୁ ମୁଁ ଏଇ ଦୋକାନ ଦୀର୍ଘ 8-10 ବର୍ଷ ହେଲାଣି ଆରମ୍ଭ କରିଛି କିନ୍ତୁ ଏ ଦୋକାନର ଗୋଟିଏ ବିଶେଷତ୍ଵ ହେଉଛି ପ୍ରାୟ ଯେତେ ଲୋକ ଯାହା ମିଳି ଖୋଜନ୍ତି ଏଠି ସବୁ ମିଳେ ଡିସ୍ପୋଜାଲ୍ ଆଇଟମ୍ ଠାରୁ ଆରମ୍ଭ କରିକି ଭୋଜି ଭାତ ପାଇଁ ଗ୍ଲାସ୍ ଖଲି ଠୋଲି ଠାରୁ ଆରମ୍ଭ କରି ପୂଜା ଆଇଟମ୍ ଠାରୁ ଆରମ୍ଭ କରି ଆମର ନଡ଼ିଆ କଦଳୀ ଧୂପ ଦୀପ ଠାରୁ ପ୍ରତ୍ୟେକ ଜିନିଷର ଗୋଟେ ସମାରୋହ ଏଠି ରହିଛି ପ୍ରତ୍ୟେକ ଲୋକ ଆଉ ବିଶ୍ୱାସ କରି ଲୋକମାନେ ସେଇ ଭରସା ବିଶ୍ୱାସ ରଖି ଏଠିକି ଆସନ୍ତି ଏବଂ ଏ ଦୋକାନ ବହୁତ ସୁରୁଖୁରୁରେ ଚାଲିଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଏଠି ଆମର ପ୍ରତ୍ୟେକ ଜିନିଷ ଭୋଜି ଭାତ ସହିତ ଦୋକାନ ନାଁ ହେଉଛି ମା ମଙ୍ଗଳା ଡିସ୍ପୋଜାଲ୍ ଆଉ ମା ମଙ୍ଗଳା ଭେରାଇଟିର ନାଁରେ ଅଛି ତେଣୁ ମୋ ମୋବାଇଲ୍ ନମ୍ବର ବି କହୁଛି 9337562523 ଯଦି କୌଣସି ଲୋକର କୌଣସି ବିବାହ ବାର୍ଷିକ ଉତ୍ସବର କୌଣସି ଆଇଟମ୍ର ଆବଶ୍ୟକତା ପଡ଼େ ସେ ନିଶ୍ଚିତ ମୋ ସହିତ ଯୋଗାଯୋଗ କରିପାରିବେ ଏହି ଗାଁ ଗହଳିରେ ହାଣ୍ଡି ମାଠିଆ ସବୁ ଜାଗାରେ ମିଳେନି ତେଣୁ ଆମ ଗାଁ ଲୋକମାନେ ଆସନ୍ତି ଆମର ଦାନଗଦୀ ହାଟରେ ହାଣ୍ଡି ମାଠିଆ କିଣିବା ପାଇଁ ମୋ ନାଁ ଚକରଧର ରଣା ମୋ ଘର ଲକ୍ଷ୍ମୀନଗର ଜାଣିଲା ନା ଲକ୍ଷ୍ମୀନଗର ମାନେ ଆମର ଶଙ୍ଖଚିଲା ପାଖରେ ପାଖରେ ଲକ୍ଷ୍ମୀନଗର ଲକ୍ଷ୍ମୀନଗର ଆଉ ଏଠି ମୁଁ 20 ବର୍ଷ ହେଲା ବେପାର କରୁଛି ହାଣ୍ଡି ମାଠିଆ 20 ବର୍ଷ ହେଲା ଭାଇ ବେପାର କରୁଛନ୍ତି ଆଉ କ'ଣ କ'ଣ କାମ ପାଇଁ ସବୁ ନିଅନ୍ତି ଏଇଟା ଯାହାର ଗୋଟେ ମଲା ହାଜିଲା କାମ ହେଲା ଘର ପ୍ରତିଷ୍ଠା ହେଲା ବ୍ରତ ହେଲା ବାହାଘର ହେଲା ଆଉ କିଏ ପାଣି ପୁରାଇବା ପାଇଁ ହାଣ୍ଡି ନେଉଛନ୍ତି କିଏ କ୍ଷୀର ବସାଇବାକୁ ନେଉଛନ୍ତି କିଏ ଦହି କରିବାକୁ ନେଉଛନ୍ତି କିଏ ମଟନ୍ ହାଣ୍ଡି କରିବା ପାଇଁ ନେଉଛନ୍ତି ଏସବୁ ରେଟ୍ ଠିକ୍ ଶସ୍ତାରେ ମିଳେ ତାଙ୍କୁ ହଁ ରେଟ୍ ଶସ୍ତାରେ ମିଳେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗାଁ ଗହଳିରେ ସକାଳୁ ଉଠିଲେ ଆଗେ ଘର ବାହାର ପହଁରାରେ ଖରିକିବା ସେ ପହଁରା ଏଠି ମିଳୁଛି ଝାଡ଼ୁ ମିଳୁଛି ଆଉ ସବୁ ଜିନିଷ ଭାଇ ଆମର ରଖିଛନ୍ତି ଭାଇ କେତେ ଦିନ ହେଲା ଏଇ ଦୋକାନ ଚାଲିଛି ଆପଣଙ୍କର 20 ବର୍ଷ ହେଲା ଏ ଦୋକାନ ଚାଲିଛି ଆଜ୍ଞା 20 ବର୍ଷ ହେଲା ଆମ ହାଟରେ ଦୋକାନ କରୁଛନ୍ତି ନାଁ କ'ଣ କେଉଁଠୁ ଆସିଛନ୍ତି ଘର ବରୁଆ କେତକିଆ ବରୁଆରୁ ଆସିଛନ୍ତି ଭାଇ ଏସବୁ ନେଇକି ଝାଡ଼ୁ ଆଉ ପହଁରା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭାଇ ଯେପରି ଆପଣମାନେ ଦେଖୁଛନ୍ତି ଆଉ ହାଟରେ ସବୁଠାରୁ ଶସ୍ତାରେ ମିଳେ ଆମ ହାଟର ଗୋଟେ ଖାସିୟତ ଭାଇ ଶୁକୁଆ ହାଟ ଏ ଆପଣମାନେ ଦେଖୁଛନ୍ତି ସବୁ ଭେରାଇଟିର ଶୁକୁଆ ଆମ ପାଖରେ ମିଳୁଛି ଏ ଆଖପାଖ ଗାଁ ଗହଳି କଥା ଆପଣମାନେ ଜାଣନ୍ତି ପଖାଳ ଭାତକୁ ଶୁକୁଆ ଟିକେ ହେଲେ କେତେ ସୁନ୍ଦର ଲାଗେ ପୁରା ଭାତ କଂସା ଉଠିଯାଏ ଲୁଣି ଶୁକୁଆ ଠାରୁ ଆରମ୍ଭ କରିକି ସବୁ ପ୍ରକାର ଶୁଖିଆ ଭେରାଇଟି ଶୁକୁଆ ଦାନଗଦୀ ହାଟରେ ମିଳେ ଗାଁ ଗହଳିରେ ଯିଏ ଆସନ୍ତି ପ୍ରଥମେ ଶୁକୁଆ ଆରମ୍ଭରେ ହିଁ ଶୁକୁଆ ହାଟ ଅଛି ଆଗେ ଶୁକୁଆ କିଣନ୍ତି ତାପରେ ପରିବା କିଣନ୍ତି ତେଣୁ ପଚାରିବା ମଉସା କେତେ ଦିନ ହେଲା ଶୁକୁଆ ବିକ୍ରି କରୁଛନ୍ତି ହଁ କୁହନ୍ତୁ କେତେ ଦିନ ହେଲା 40 ବର୍ଷ ହେଲା ଶୁକୁଆ ଯେତିକି ଦିନ ତିଆରି ହେଲାଣି ମେସ୍କୋ ଯେତେ ଦିନ ହେଲା ତିଆରି ହେଲାଣି ଆପଣ ଶୁକୁଆ ହାଟ ଶୁକୁଆ ସେତେ ଦିନ ହେଲା ବିକ୍ରି କରୁଛନ୍ତି ଆଜ୍ଞା କି କି ଶୁକୁଆ ଅଛି ଆଜ୍ଞା ଭେରାଇଟି ରାବଲ ଚିଙ୍ଗୁଡ଼ି ଲୁଣି ଆଉ ଚିରା ଶିରା ଚାନ୍ଦି ଇଏ ଦେଖନ୍ତୁ ଇଏ ଭେରାଇଟି ଟାଇପ୍ର ଚିଙ୍ଗୁଡ଼ି ଶୁକୁଆ ଇଏ ଦେଖନ୍ତୁ ଇଏ କେତେ ପ୍ରକାର ଚିଙ୍ଗୁଡ଼ି ଶୁକୁଆ ଇଏ ଚାରି ପ୍ରକାରର ସବୁ ଚିଙ୍ଗୁଡ଼ି ଶୁକୁଆ ତା ସାଙ୍ଗରେ 5 ପ୍ରକାର 1, 2, 3, 4 5 ପ୍ରକାର ତା ସାଙ୍ଗରେ ସେ ଚୁନା ମାଛ ଆଉ ଲୁଣି ଶୁକୁଆ କୋଉଟା ଦେଲେ ଗୋଟେ ଦେଖେ ହାତରେ ଏଇଟା ଦେଖନ୍ତୁ ଏଇଟା ହେଉଛି ଲୁଣି ଶୁକୁଆ ପଖାଳ ଭାତ ସାଙ୍ଗରେ ଯଦି ଖଣ୍ଡେ ବି ଲୁଣି ଶୁକୁଆ ହେଇଗଲା ଜାଣିକି ପଖାଳ ଦୁଇ କଂସା ଉଠିଯିବ ଯେଉଁମାନେ ଅନୁଭବ ଅଛି ଆମେ ଗାଁ ଗହଳିର ଖାଇଛୁ ଆମେ ଜାଣିଛୁ ଲୁଣି ଶୁକୁଆ ପୁରା ଖାଇବା ଦରକାର ନାହିଁ ଖଣ୍ଡେ ଖାଇଦେବେ ଆପଣ ପୁରା ପଖାଳ ଭାତ ଉଠିଯିବ ଏ ଯେଉଁ ଦାନଗଦୀ ହାଟରେ ଦେଖନ୍ତୁ ଆମେ ମୁଖ୍ୟ ଯେଉଁ ଫାଟକ ଦାନଗଦୀର ହାଟର ଫାଟକ ପାଖରେ ପହଞ୍ଚୁ ଏଠି ବି ଆମ ଗାଁର ମିଶ୍ର ବାବୁ ଭେଟ ହୋଇଛନ୍ତି ସେ ବି କାକୁଡ଼ି ଫାକୁଡ଼ି ତାଜା ଜିନିଷ କିଣିଛନ୍ତି ସବୁ କାକୁଡ଼ି ରେଟ୍ କେମିତି କ'ଣ ଅଛି 20 ଟଙ୍କା କେଜି ଦେଖନ୍ତୁ ତଟକା କାକୁଡ଼ି ଏଇ ଦେଖନ୍ତୁ କାକୁଡ଼ି ପୁରା ତଟକା ଅଛି ଆଉ 20 ଟଙ୍କାରେ ମିଳୁଛି ଇଏ ହେଉଛି ହାଟର ଖାସିୟତ ଯାହା ହଉ ଆପଣମାନଙ୍କୁ ଧନ୍ୟବାଦ ଆମେ ଆପଣଙ୍କୁ ହାଟ ଦେଖାଇଲୁ ଆଉ ମୋ ସାଙ୍ଗରେ ମୋର ସାଙ୍ଗ ଯେଉଁ କ୍ୟାମେରାମ୍ୟାନ୍ ଆମର ପରମା ବାବୁ ମୁଁ ନିରଞ୍ଜନ
ଆମର ଦାନଗଦି ହାଟ ବିଷୟରେ ଆପଣଙ୍କୁ ପୁରା ଦେଖେଇଲୁ। ଆଉ ଯାହା ବି ଦେଖେଇଲୁ, ବଡ଼ ଖାସିୟତ ହେଉଛି ତଟକା ପରିବା ଶସ୍ତାରେ ମିଳୁଛି, ସମସ୍ତେ ଆସନ୍ତୁ ହାଟରୁ କିଣନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।